ପୁଣି ଚର୍ଚ୍ଚାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି ସାତଶଙ୍ଖ ଅଞ୍ଚଳର ଦିବ୍ୟାଙ୍ଗ ନଳୀ ବ୍ୟବସାୟୀ ରାଜକିଶୋର ସ୍ୱାଇଁଙ୍କୁ ସହାୟତାର ହାତ ବଢାଇଛନ୍ତି ବିଧାୟକ ରୁଦ୍ର ମହାରଥୀ। ଭୁବନେଶ୍ୱରର ଗାୟତ୍ରୀ ଦେବୀ ଗ୍ରୁପ ସହଯୋଗରେ ରାଜକିଶୋରଙ୍କୁ ଏକ ବ୍ୟାଟେରୀ ଚାଳିତ ସ୍କୁଟର ପ୍ରଦାନ କରାଯାଇଛି। ପିପିଲି ଯଶୁଆପୁରଠାରେ ଏନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରୁଦ୍ର ପ୍ରତାପ ମହାରଥୀ, ଗାୟତ୍ରୀ ଦେବୀ ଗ୍ରୁପର ଚେୟାରମ୍ୟାନ ନିରୁପମା ବିଶ୍ୱାଳ, ବିଧାୟକଙ୍କ ଧର୍ମପତ୍ନୀ ତଥା ସମାଜସେବୀ ଜାଗୃତି ପଣ୍ଡା ମହାରଥୀଙ୍କ ସହ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ରାଜୁଙ୍କୁ ଗାଡ଼ିଟିଏ ପ୍ରଦାନ କରିଛନ୍ତି। ତେବେ ଏ ଅବସରରେ ବିଧାୟକଙ୍କ ସହଯୋଗ ପାଇଁ ସାରା ଜୀବନ ଋଣୀ ହୋଇ ରହିବ ବୋଲି କହିଛନ୍ତି ରାଜୁ। ସେଭଳି ଜଣେ ଦିବ୍ୟାଙ୍ଗ ଉଦ୍ୟୋଗୀଙ୍କୁ ସହଯୋଗ କରି ଆତ୍ମସନ୍ତୋଷ ପାଇଥିବା ନିରୁପମା କହିଥିବା ବେଳେ ଭାବୁକ ହୋଇପଡ଼ିଥିଲେ ବିଧାୟକ। ଗତ ଡିସେମ୍ବର ମାସରେ ଯଶୁଆପୁର ପଞ୍ଚାୟତର ସମୀକ୍ଷା ପାଇଁ ବିଧାୟକ ଏଠାକୁ ଆସିଥିବା ବେଳେ ରାଜୁଙ୍କ ପାଖରୁ ନଳୀ କିଣିଥିଲେ। ରାଜୁ ଦିବ୍ୟାଙ୍ଗ ବୋଲି ଜାଣିବା ପରେ ତାଙ୍କୁ ଏକ ଗାଡ଼ି ଦେବାକୁ ରୁଦ୍ର ମନସ୍ଥ କରିଥିଲେ। ନିର୍ବାଚନ ଚାଲୁଥିବାରୁ ଏହାକୁ ଅଯଥା ପ୍ରସଙ୍ଗରୁ ଦୂରେଇ ରଖିବା ପାଇଁ ନିର୍ବାଚନ ପରେ ସେ ସ୍ଥାନରେ ପହଞ୍ଚି ରାଜୁଙ୍କୁ ଗାଡ଼ିଟିଏ ପ୍ରଦାନ କରିଛନ୍ତି। ରାଜୁ ଭାଇ ଆମ ସମସ୍ତଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ସେଟ୍ କରିଛନ୍ତି। ସମସ୍ତଙ୍କ ଘରକୁ ଯାଇକି ପିଲାମାନଙ୍କ ପାଇଁ ଖୁସି ଦିଅନ୍ତି। ତାଙ୍କ ନଳୀ ପାମ୍ପଡ଼ ସାରା ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରସିଦ୍ଧ। ଯେତେବେଳେ ମୁଁ ଏଇଠି ଆସିଥିଲି ଗୋଟେ ଶୁଭ ଦେବା ପାଇଁ କାର୍ଯ୍ୟକ୍ରମରେ, ସେତିକିବେଳେ ରାଜୁ ଭାଇଙ୍କ ସହିତ ଭେଟ ହୋଇଥିଲା। ସେତେବେଳେ ମଧ୍ୟ ସିଏ ମୋତେ ଗୋଟିଏ ନିବେଦନ କରିଥିଲେ, ଯଦି ତାଙ୍କ ପାଇଁ ଗୋଟେ ଗାଡ଼ିର ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବସ୍ଥା ହୋଇପାରିବ ତାହେଲେ ତାଙ୍କୁ ବହୁତ ସହଯୋଗ ମିଳିପାରିବ। ଯେହେତୁ ତାଙ୍କୁ ସାଇକେଲରେ ଯାଇକି ବେପାର କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଠିକ୍ସେ ଲୋକଙ୍କ ପାଖରେ ମଧ୍ୟ ଠିକ୍ ସମୟରେ ମଧ୍ୟ କି ଦୋକାନରେ ବି ଠିକ୍ ସମୟରେ ପହଞ୍ଚାଇ ପାରୁନଥିଲେ, ସେତେବେଳେ ମୁଁ ତାଙ୍କୁ କହିଥିଲି ନିଶ୍ଚିତ ରୂପେ ଚେଷ୍ଟା କରିବି ତାଙ୍କୁ ସହଯୋଗ କରିବା ପାଇଁ ଗାଡ଼ିର ଆରେଞ୍ଜମେଣ୍ଟ କରିବା ପାଇଁ। ଯେତେବେଳେ ମୁଁ ସ୍ମୃତି ଭାଇ ଏବଂ ନିରୁପମା ଭାଉଜଙ୍କ ସହିତ ଆଲୋଚନା କରିଥିଲି, ସେମାନେ ବହୁତ ଖୁସି ହୋଇଥିଲେ। ଏଇଭଳି ଗୋଟେ ଲୋକ ଯିଏ ଡିଫରେଣ୍ଟଲି ଏବୁଲ୍ ହୋଇକି ସମସ୍ତଙ୍କ ପାଇଁ ଖୁସିର ବାର୍ତ୍ତା ପହଞ୍ଚାଉଛନ୍ତି ଏବଂ ସେମାନେ ତାଙ୍କ ଆଡ଼ୁ କହିଥିଲେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, କେଉଁଠି କ'ଣ କରିବାର ଅଛି କୁହ, ଆମେ ତାଙ୍କୁ ଗାଡ଼ି ଦେବା ପାଇଁ ସହଯୋଗ କରିବୁ ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ତାକୁ ସେମାନେ ପୂରଣ କରିଛନ୍ତି। ଏବଂ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ରାଜୁ ଭାଇ ପ୍ରେରଣା, ଆମ ପାଇଁ ଏକ୍ସାମ୍ପଲ ସେଟ୍ କରିଛନ୍ତି ଏବଂ ତାଙ୍କ ପାଇଁ ସାରା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗର୍ବିତ। ଏବଂ ଉତ୍କଳ ଦିବସରେ ଆମେ ତାଙ୍କୁ ଏଇ ଛୋଟିଓ ଉପହାରଟେ ଗାୟତ୍ରୀ ଗ୍ରୁପ ଏବଂ ନିରୁପମା ଭାଉଜ ଏବଂ ସ୍ମୃତି ଭାଇ ଏବଂ ଆମର ସମସ୍ତ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ତରଫରୁ ଗୋଟେ ଛୋଟ ଗିଫ୍ଟ ତାଙ୍କୁ ଦେଇଛୁ। ଆଜି ବହୁତ ବହୁତ ଖୁସି, ମୁଁ ଜୀବନରେ ଯାହା ଭାବିନଥିଲି ଆଜି ରୁଦ୍ରବାବୁ ସେୟା ହିଁ କରିଦେଲେ, ମୋ ସ୍ୱପ୍ନକୁ ସାକାର କରିଦେଇଛନ୍ତି। ମୁଁ ଦୀର୍ଘ 12 ବର୍ଷ ହେଲା ନଳୀ ପାମ୍ପଡ଼ ବେପାର କରୁଥିଲି, ସାଗିଲେ ବହୁ କଷ୍ଟରେ, ମୁଁ ତ କହିଲେ ସେ କଥା ନା କହିହେବାକୁ କହ ଉଠୁଛି ମୋର, କିନ୍ତୁ ରୁଦ୍ରବାବୁ ଆଉ ଗରିବ ସାଥୀ ସନ୍ଦୀପ ଯେଉଁ ସହଯୋଗ କଲେ, ଆଉ ରୁଦ୍ରବାବୁ ନିଜେ ଯାହା ସହଯୋଗ କଲେ, ଆମର ମ୍ୟାଡ଼ାମ ଭାଉଜ ଯାହା ସହଯୋଗ କରିଛନ୍ତି, ସେ ସହଯୋଗ ମୁଁ ଭୁଲିପାରିବିନି, ମୁଁ ମଲାପନ୍ତ ବି ଭୁଲିପାରିବିନି। ମରିଗଲା ପରେ ତ ମୋର ବର୍ତ୍ତମାନ ପିଲା ଛୁଆ ସିଏ ବି ବର୍ତ୍ତମାନ ଆଉ ଛୁରିବେ, ପଞ୍ଚାୟତ ଇଲେକ୍ସନ, ତାଙ୍କର ବାଇ ଇଲେକ୍ସନ, ତାଙ୍କର ବାପା ଆସିଥିବା ଇଲେକ୍ସନ, ମୁଁ 5 ଥର MLA ଇଲେକ୍ସନ ଦେଲାଣି ଭୋଟ, ସେ ସବୁ ହିସାବ ଛାଡ଼ି ଦେଇକିରି, କିନ୍ତୁ ଏବେ ଯେଉଁ ବର୍ତ୍ତମାନ ରୁଦ୍ରବାବୁ ଆମର ସ୍ୱପ୍ନକୁ ସାକ୍ଷାର କରିଛନ୍ତି, ସେ କଥାକୁ ମୁଁ କେବେ ଭୁଲିପାରିବିନି। କିନ୍ତୁ ରୁଦ୍ରବାବୁଙ୍କୁ ମୁଁ ଆଶୀର୍ବାଦ ଦେଉଛି ସେ କେମିତି ଆର ଇଲେକ୍ସନରେ ଆହୁରି ଭୋଟରେ ଜିତନ୍ତୁ। ବି ତାଙ୍କର ଯେଉଁ ସହଯୋଗ, ତାଙ୍କର ସହଯୋଗନା ବୃତ୍ତି ମାନେ ଓଡ଼ିଶା ସାରା, ସିଏ ବି ତାଙ୍କର ଆଶୀର୍ବାଦ ଓଡ଼ିଶାରେ ହିଁ ଆଶୀର୍ବାଦ ସାରା ଓଡ଼ିଶାରୁ ଆସିବ ସେ ଭୋଟଟା ହିଁ ତାଙ୍କର। ନମସ୍କାର, ମୋ ନାଁ ନିରୁପମା ବିଶ୍ୱାଳ, ମୁଁ ଗାୟତ୍ରୀ ଦେବୀ ଗ୍ରୁପର ନିର୍ଦ୍ଦେଶକ। ରାଜୁ ଭାଇଙ୍କ ବିଷୟରେ ଆମକୁ ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗର ରୁଦ୍ରପ୍ରତାପ ମହାରଥୀ ଦିନେ ଯାଇକି, ସେ ସାନ ଭାଇ ଭଳି ହେବେ, ସେ ଦିନେ ଯାଇକି ରାଜୁ ଭାଇଙ୍କ ବିଷୟରେ କହିଲେ ଏବଂ ତାଙ୍କ ବିଷୟରେ ଆମେ ଯେତେବେଳେ ଜାଣିଲୁ ଯେ 85% ଦିବ୍ୟାଙ୍ଗ ହୋଇ ମଧ୍ୟ ରାଜୁ ଭାଇ ଯେତେବେଳେ କେବେ ହାରିନାହାନ୍ତି, ତ ଆମେ ଏ ସୁଯୋଗ ହାତ ଛଡ଼ା କରିବାକୁ ଚାହିଁଲୁନୁ। ଆମେ ଚାହିଁଲୁ କି ଆହୁରି ତାଙ୍କ ମନୋବଳକୁ ଆହୁରି ଦୃଢ଼ କରିବା, ଆହୁରି ତାଙ୍କୁ ଏଇ ବାଟରେ କିଛି ସାହାଯ୍ୟ ଯଦି କରିପାରୁଛୁ ଆମେ ବହୁତ ନିଜକୁ ଗର୍ବିତ ମନେ କରିବୁ ବୋଲି ଆଗକୁ ଆସିଲୁ। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।